ଲୋକମାନେ ପ୍ରାୟ ପଚାରନ୍ତି, କେରଳରୁ ଆରମ୍ଭ ହେଇଥିବା ଏକ କମ୍ପାନୀ ଏତିକି ଜଲ୍ଦି ଭିତରେ ସାରା ଭାରତରେ କେମିତି ଫୈଲି? ଏଇଟା କିନ୍ତୁ ଏକ ଦିନରେ ହେଲା ନୁହେଁ। ଆମେ ପ୍ରାୟ 30 ବର୍ଷ ହେଲା କମ୍ପାନୀ ଆରମ୍ଭ କରିଛୁ, କିନ୍ତୁ 10ରୁ 15 ବର୍ଷ ପୂର୍ବରୁ ହିଁ ଆମେ ଭାରତର ପ୍ରାୟ ପ୍ରତ୍ୟେକ ରାଜ୍ୟରେ ପହଞ୍ଚି ଯାଉଛୁ। ଏହାର ଗୋଟେ ପ୍ରମୁଖ କାରଣ ହେଲା ଆର୍ଟିକ୍ର ମୋନାର୍କ ପିଲର କକ୍। ଯେବେ ଆମେ ଏ ପ୍ରଡକ୍ଟକୁ ମାର୍କେଟରେ ଲଞ୍ଚ କଲୁ, ସେତେବେଳେ ପ୍ରଥମ ଥର ଭାରତରେ ଏମିତି ଏକ ପିଲର କକ୍ ଦେଖାଗଲା। ଏଇଟା ଆର୍ଟିକ୍ର ଏକ ବିପ୍ଳବୀ ଏବଂ ବିଶ୍ୱାସନୀୟ ପ୍ରଡକ୍ଟ ଥିଲା। ଅନ୍ୟ କୌଣସି ବ୍ରାଣ୍ଡ ଏହା ପୂର୍ବରୁ ଦେଇପାରିନାହିଁ। ଆପଣ ଅନ୍ୟ ବ୍ରାଣ୍ଡରେ ଏମିତି ପ୍ରଡକ୍ଟ ଦେଖିନଥିବେ କି, କାରଣ ଏ ପ୍ରଡକ୍ଟ ଆର୍ଟିକ୍ର ନିଜର ଡିଜାଇନରେ ବେସ୍ କରିକି ତିଆରି କରାଯାଇଛି। ଏହା ଏକ ସାଧାରଣ ପିଲର କକ୍ ନୁହେଁ। ଏହାର ସବୁଠୁ ବଡ଼ ବିଶିଷ୍ଟ ହେଲା ସିଙ୍ଗଲ ପିସ୍ ବଡି ଡିଜାଇନ୍, ଯାହାକି ଅନ୍ୟ ବ୍ରାଣ୍ଡରେ ପିଲର କକ୍ସ ଦୁଇ ବା ତିନି ପାର୍ଟସରେ ଥାଏ, କିନ୍ତୁ ଆର୍ଟିକ୍ ଏହାକୁ ଏକ ମୋଲ୍ଡରେ ପୁରା ବଡି ତିଆରି କରିଛି। ଆର୍ଟିକ୍ ଥିଲା ପ୍ରଥମ ବ୍ରାଣ୍ଡ ଯେ ଭାରତରେ ଏମିତି ଡିଜାଇନ୍ ଲଞ୍ଚ କରିଥିଲା। ଏହା ସିଙ୍ଗଲ ପିସ୍ ବଡି ହେଲା ଦ୍ୱାରା ଏ ପ୍ରଡକ୍ଟରେ ଜଏଣ୍ଟ ନାହିଁ, ତାଇ କମ୍ପ୍ଲେନ୍ର କୌଣସି ସ୍କୋପ୍ ହିଁ ନାହିଁ। ପ୍ରଡକ୍ଟର ଭିତରେ ଆମେ ବ୍ୟବହାର କରିଛୁ ଫୁଟନ୍ ଇନର ଫିଟିଙ୍ଗସ୍, ଯାହା ଅଲରେଡି ଆର୍ଟିକ୍ର ଅନ୍ୟ ସକ୍ସେସଫୁଲ୍ ପ୍ରଡକ୍ଟସରେ ୟୁଜ୍ କରାଯାଇଛି, ଯାହା ଡ୍ୟୁରେବିଲିଟି, ସ୍ମୁଥ୍ ପରଫର୍ମାନ୍ସ ଆଉ ଲଙ୍ଗ୍ ଲାଇଫ୍ ପାଇଁ ଜଣାପଡ଼େ। ଲଞ୍ଚ ହେବା ଦିନରୁ ଆଜି ବି ଏହି ପ୍ରଡକ୍ଟ ହଟ୍ କେକ୍ ପରିମାଣରେ ବିକୁଛି। ଯେବେ ଆପଣ ଏହାର ଫିନିସିଂ ଦେଖିବେ, ଡିଜାଇନ୍ ଦେଖିବେ, ଆପଣ ନିଶ୍ଚିତ ବୁଝିପାରିବେ, ଏମିତି କ୍ୱାଲିଟି କେବଳ ଆର୍ଟିକ୍ ହିଁ ଦେଇପାରେ। ଆର୍ଟିକ୍ ମୋନାର୍କ ପିଲର କକ୍ କେବଳ ଏକ ଟ୍ୟାପ୍ ନୁହେଁ। ଏଇଟା ଗୋଟେ ଉଦାହରଣ, କେମିତି ଭଲ ପାଇବା, ଡିଜାଇନ୍ ଏବଂ ଷ୍ଟାଣ୍ଡାର୍ଡ କ୍ୱାଲିଟି ଗୋଟେ କମ୍ପାନୀକୁ ସାରା ଦେଶରେ ପ୍ରସିଦ୍ଧ କରିଦେଇପାରେ।